ବାଚସ୍ପତି ମହୋଦୟ, ଆଜି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଶିକ୍ଷକମାନଙ୍କର କେଉଁଠି ଧାରଣା ଚାଲିଛି, କେଉଁଠି ସତ୍ୟାଗ୍ରହ ଚାଲିଛି ଏବଂ ଆମର ସତ୍ୟାଗ୍ରହ ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି ଆଜ୍ଞା, ସରି ନାହିଁ। ଆମର 2006 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରେ ଅଲଚିକି ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ଘୋଷଣା କରିଥିଲେ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୁରୁଣାପାଣି ଗ୍ରାମ ପଞ୍ଚାୟତର ପୋଖରିଆ ଗ୍ରାମରେ ଆଜି ସେଇ ଟିଚର ମାନେ ଶହ ଶହ ସଂଖ୍ୟାରେ ସେଇ ଜାଗାରୁ ଚାଲି ଚାଲି ଆସୁଛନ୍ତି ନବୀନ ନିବାସକୁ। 2007ରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ଯେଉଁଠିକି 100% ଆଦିବାସୀ ଛୁଆମାନେ ପଢ଼ୁଛନ୍ତି। 15 ବର୍ଷ ହେଲାଣି ସେମାନେ ପ୍ରଥମ ତ 1000 ଟଙ୍କାରେ ଖୋଜିଲେ, ପାରିଶ୍ରମିକ ତାଙ୍କୁ 1000 ଟଙ୍କା ଦିଆଗଲା। ସମୟ ଅନୁସାରେ 3200 ଟଙ୍କାରେ ସେମାନେ ଖଟିଲେ। 2007, 2022, ଆପଣମାନେ ଚିନ୍ତା କରନ୍ତୁ, ଅଣକୋଶଳୀ ମାନେ ଶ୍ରମିକ ଠାରୁ ବି ହୀନ ଆଜି ସେମାନେ ଚାଲି ଚାଲି ଆସୁଛନ୍ତି। ଇଏ ଭଦ୍ରକ ପାଖାପାଖି ପହଞ୍ଚିଛନ୍ତି। ତାଙ୍କର ବୟସ ଗଡ଼ିଗଲାଣି, କାହାର 55 ହେଲା, କାହାର 58 ହେଇଗଲାଣି, ଆଉ ବେଶୀ ଦିନ ନାହିଁ ତାଙ୍କର। ତାଙ୍କୁ କେମିତି ରେଗୁଲାର କରାଯିବ, ଇଏ ସ୍ୱୀକୃତି ଏନଡିଏ ସରକାର ଦେଇସାରିଛନ୍ତି। ଅଷ୍ଟମ ଅନୁସୂଚୀରେ ଇଏ ସାନ୍ଥାଲି ଭାଷାକୁ, ଅଲଚିକି ଭାଷାକୁ ସ୍ୱୀକୃତି ମିଳିସାରିଛି, କିନ୍ତୁ ଆଜି ଇଏ ପରିସ୍ଥିତିରେ ସେମାନେ ଚାଲି ଚାଲି ଆସୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବହୁତ କଷ୍ଟ କରି ସେମାନେ ଚାଲି ଚାଲି ଆସୁଛନ୍ତି, ଆଉ ଅଳ୍ପ ମାନେ ସମୟ ତାଙ୍କର ଅଛି ଇଏ ଅବ୍ୟାହତି ନେବା ପାଇଁ ଏ ଟିଚରସିପ୍ରୁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବିଭାଗୀୟ ମନ୍ତ୍ରୀ ୟାଙ୍କର ସୁବିଚାର କରିକିରି ଇଏ ଟିଚରମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନେ ଅନ୍ୟ ଟିଚର ଭଳିଆ କେମିତି ଦରମା ଠିକ୍ ପାଇବେ, ରେଗୁଲାର ହେବେ, ସେ ପଦକ୍ଷେପ ନେବେ। ଏବଂ ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ତାଙ୍କର କମ୍ ନୁହଁ। ନାଚ ନାହିଁ। लाफांग और माझी महल और आसिका मेना और नोका गे अडी लेकाना हुडिंग मारांग गांवता मेना तेहें जहां बांचाव लगी दो नुकु गांवता गांवता मिठेन बन मिदुआ और ओना बन रोपड़ा।